ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ। ଯଦି ଆପଣମାନେ ଜଣେ ଜଣେ ରେସନ କାର୍ଡ଼ ଉପଭୋକ୍ତା କିମ୍ବା ଆପଣଙ୍କର ଯଦି ରେସନ କାର୍ଡ଼ ଅଛି, ତାହେଲେ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ଖୁସି ଆଣିଦେବ ଏବଂ ଭିଡ଼ିଓକୁ ପୁରା ଦେଖିବେ। ଆଜି ଆମେ ଆଲୋଚନା କରିବା, ଯଦି ଆପଣଙ୍କର ରେସନ କାର୍ଡ଼ ଅଛି, ତାହେଲେ ସରକାର ପୁଣି ଏକ ନୂଆ ଯୋଜନା ଆପଣମାନଙ୍କ ପାଇଁ ଆରମ୍ଭ କରିଛନ୍ତି ଏବଂ ଆପଣମାନଙ୍କ ପାଇଁ ପୁଣି ଗୋଟେ ଖୁସିର ଖବର ଆସିଛି। ତା ପୂର୍ବରୁ କହି ରଖୁଛି, ଯଦି ଚ୍ୟାନେଲକୁ ପ୍ରଥମ ଥର କରି ଭିଜିଟ୍ କରୁଥିବେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ତ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ସରକାର ଆମର ଯେଉଁ ନବୀନ ସରକାର ବା ଯେଉଁ ଏବେ ସରକାର ଅଛି, ଓଡ଼ିଶା ସରକାର, ସିଏ ସବୁବେଳେ ଗରିବମାନଙ୍କ ପାଇଁ ବହୁତ ସାରା ସ୍କିମ୍ କରୁଛନ୍ତି ଏବଂ ଯେହେତୁ ଏବେ ଇଲେକ୍ସନ୍ ବଜାର ଅଛି, ତ ପୁଣି ସିଏ ସରକାର କ'ଣ କରିଛନ୍ତି? ଗୋଟେ ନୂଆ ସ୍କିମ୍ ଆଣିଛନ୍ତି, ଯେଉଁଥିରେ କି ପ୍ରତ୍ୟେକ ରେସନ କାର୍ଡ଼ ଉପଭୋକ୍ତା ଉପକୃତ ହେଇପାରିବେ, ବହୁତ ଭାବରେ ଉପକୃତ ହେଇପାରିବେ। ଏବଂ ଏଇ ଯେଉଁ ଆଜିର ଅପଡ଼େଟ୍ଟି ଅଛି, ଆପଣ ମଧ୍ୟ ଯଦି ରେସନ କାର୍ଡ଼ ଉପଭୋକ୍ତା ହେଇଥିବେ, ତାହେଲେ ବହୁତ ଖୁସି ଆପଣଙ୍କୁ ଲାଗିବ। ଆପଣମାନେ ଦେଖିଥିବେ, ପ୍ରାୟ ନ୍ୟୁଜ୍ରେ ଅଲରେଡ଼ି ଡିକ୍ଲାର ହେଇସାରିଛି। ଦେଖନ୍ତୁ, ଇଏ ହେଉଛି କ'ଣ ନା କନକ ନ୍ୟୁଜ୍ ଯେଉଁ ହେଉଛି, କନକ ନ୍ୟୁଜ୍ର ଅଫିସିଆଲ ଯେଉଁ ୱେବସାଇଟ୍ରେ ସେ କ'ଣ ତାଙ୍କର ଅପଡ଼େଟ୍ ଦେଇଛନ୍ତି। ଦେଖିପାରୁଥିବେ ଆପଣମାନଙ୍କର କ'ଣ ନା ପ୍ରତ୍ୟେକ ରାଜ୍ୟ କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଇଛି। 14ଟି ବିଭାଗର 27ଟି ପ୍ରସ୍ତାବ ଉପରେ ଆଜି କ୍ୟାବିନେଟ୍ ମୋହର ମାରିଛି ଏବଂ ଏହି ବୈଠକରେ ଯୁବବର୍ଗ ପାଇଁ ନୂଆ ଯୋଜନା ଗୋଟେ ଆରମ୍ଭ ହୋଇଛି, ଯେଉଁଟାକି ସ୍ୱୟଂ ଯୋଜନା। ଆପଣମାନେ ଜାଣିଥିବେ ସ୍ୱୟଂ ଯୋଜନା କ'ଣ। ଯଦି ଜାଣିବା ପାଇଁ ଇଚ୍ଛା କରୁଥିବେ, ତାହେଲେ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଡିଟେଲ୍ସ ୟା ବାବଦରେ ନୂଆ ଭିଡ଼ିଓଟି ଆପଣଙ୍କ ମାନଙ୍କ ପାଇଁ ବନେଇବି। ଏବଂ ଦେଖନ୍ତୁ, ଏଇ ସ୍ୱୟଂ ଯୋଜନାରେ ଯେଉଁ ଯୁବବର୍ଗ ଅଛି, ତାଙ୍କମାନଙ୍କ ପାଇଁ ବହୁତ ଲାଭଦାୟକ ଯେଉଁ ସ୍କିମ୍ ସିଏ ବନେଇଛନ୍ତି। ଏବଂ ତା ସହିତ କ'ଣ କ'ଣ ହେଇଛି ଦେଖନ୍ତୁ। ରାସନ କାର୍ଡ଼ ହିତାଧିକାରୀଙ୍କୁ ଦୁଇଟି ଝୋଟ ତିଆରି ବ୍ୟାଗ୍ ଏବଂ 1000 ଟଙ୍କା ମିଳିବାର ନିଷ୍ପତ୍ତି ନିଆଯାଇଛି। ମାନେ କ'ଣ ନା ଆପଣଙ୍କର ଯଦି ରାସନ କାର୍ଡ଼ ଅଛି, ଆପଣଙ୍କୁ ଦୁଇଟା ଝୋଟ ତିଆରି ବ୍ୟାଗ୍ ମିଳିବ, ଯେଉଁଥିରେ କି ସରକାରଙ୍କର ଆମ ଓଡ଼ିଶା, ନବୀନ ଓଡ଼ିଶା ଲୋଗୋ ଲାଗିଥିବ। ସେଇ ବ୍ୟାଗ୍ ଆପଣଙ୍କୁ ବିନା ମୂଲ୍ୟରେ ମିଳିବ। ତା ସହିତ କ'ଣ ମିଳିବ ଆପଣଙ୍କୁ ନା ଆପଣଙ୍କୁ ମିଳିବ 1000 ଟଙ୍କା ମିଳିବ। ପ୍ରତ୍ୟେକ ରେସନ କାର୍ଡ଼ ଉପଭୋକ୍ତା ବା ପ୍ରତ୍ୟେକ ରେସନ କାର୍ଡ଼ ହିତାଧିକାରୀଙ୍କୁ 1000 ଟଙ୍କା ଲେଖାଏଁ ଏହି ସ୍କିମ୍ ଜରିଆରେ ମିଳିବ। ଦେଖନ୍ତୁ, ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ଥିବା ହିତାଧିକାରୀଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ଦୁଇଟି ଝୋଟ ତିଆରି ବ୍ୟାଗ୍ ଯୋଗାଇ ଦିଆଯିବ। ତା ସହିତ କ'ଣ, ଏଥିସହିତ ସରକାରଙ୍କ ତରଫରୁ 1000 ଟଙ୍କା ମଧ୍ୟ ଦିଆଯିବ। ଏହାଦ୍ୱାରା ରାଜ୍ୟରେ 95,90,000 ହିତାଧିକାରୀ ଉପକୃତ ହୋଇପାରିବେ। ଏଇ ଦ୍ୱାରା କ'ଣ ନା 95 ଲକ୍ଷ ଆଉ ଲକ୍ଷେ 90 ହଜାର ଯେଉଁ ଆମର ହିତାଧିକାରୀ ଅଛନ୍ତି ବା ରେସନ କାର୍ଡ଼ ଉପଭୋକ୍ତା ଅଛନ୍ତି, ସେମାନେ ସବୁ ଉପକୃତ ହୋଇପାରିବେ। ଏବଂ କ'ଣ, ଅନ୍ୟପଟେ ଯୁବ ବର୍ଗଙ୍କ ପାଇଁ ଏହି ସ୍ୱୟଂ ଯୋଜନାରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦେବେ, ଯାହାଫଳରେ କ'ଣ ଯୁବବର୍ଗ କୌଣସି ବ୍ୟବସାୟ କରିପାରିବେ ଏବଂ ସ୍ୱାବଲମ୍ବୀ ମଧ୍ୟ ହୋଇପାରିବେ। ବ୍ୟବସାୟ ପାଇଁ ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇପାରିବେ 18ରୁ 35 ବର୍ଷୀୟ ଯୁବ ଓ ଯୁବତୀ। ତେବେ ଋଣ ପରିଶୋଧ ଅବଧି 4 ବର୍ଷ ରହିବ। ଏଥିରେ ଋଣର ପରିଶୋଧ ବା ଋଣକୁ କିସ୍ତି ଆପଣ ରିଟର୍ଣ୍ଣ କରିବାର ଅବଧି ରହିବ 4 ବର୍ଷ। ଏଥିପାଇଁ ରାଜ୍ୟ ସରକାର 448 କୋଟି ଖର୍ଚ୍ଚ କରିବେ। ସହରରେ ମଧ୍ୟ ଯୁବ ଯୁବତୀଙ୍କ ପାଇଁ ଯୁବ ଉଦ୍ୟୋଗୀ ସ୍ୱୟଂ ସହରୀ ଯୋଜନା ପ୍ରଣୟନ ହେବାକୁ କ୍ୟାବିନେଟରେ ନିଷ୍ପତ୍ତି ନିଆଯାଇଛି। ଏଇଭଳିଆ ନିଷ୍ପତ୍ତି ନିଆଯାଇଛି। ସରକାରଙ୍କ ତରଫରୁ ଗୋଟେ ବଡ଼ ଅପଡ଼େଟ୍ ଆସିଛି। ଗୋଟେ ସ୍ୱୟଂ ଯେଉଁ ବ୍ୟବସ୍ଥା ଅଛି ବା ସ୍ୱୟଂ ସ୍କିମ୍ ନୂଆ ଆରମ୍ଭ ହୋଇଛି। ତା ସହିତ ଆପଣମାନେ ଯଦି ରେସନ କାର୍ଡ଼ ଉପଭୋକ୍ତା ହେଇଥିବେ, ତାହେଲେ ଆପଣଙ୍କୁ ଗୋଟେ ଝୋଟ ବ୍ୟାଗ୍ ସହିତ ଯେଉଁଟାକି ଆପଣଙ୍କର 1000 ଟଙ୍କା ମିଳିବ, ଯେଉଁଟା ମଧ୍ୟ ଫେବୃଆରୀ ଶେଷ ସୁଦ୍ଧା ଆପଣ ପାଇଯିବେ ଆପଣଙ୍କ ପଞ୍ଚାୟତ ଅଫିସରୁ। ଆପଣ ଯେଉଁଠି ଯେଉଁ ରାସନ ଆଣନ୍ତି, ଚାଉଳ କିମ୍ବା ଆପଣଙ୍କର ରାସନ ଯେଉଁଠି ପାଆନ୍ତି, ସେଇଠି ଆପଣଙ୍କୁ ମିଳିଯିବ ଏହିସବୁ ସୁବିଧା ଏବଂ ଆ ପାଇଁ କୌଣସି ଦେୟ ଆପଣଙ୍କୁ ଦେବା ପାଇଁ ପଡ଼ିବନି।